ତମେ କ'ଣ କ'ଣ କରିବ? ନିରୀହ ଜନତା ଛଟପଟ ହବ। What is this? ତାଙ୍କ ସରକାରରେ କାଳେ ଆଞ୍ଚ ଆସିବ ଯେ ଲୋକଙ୍କୁ ସୁବିଧା ଯୋଗାଇ ପାରୁନାହାନ୍ତି। ସେ କହୁଛନ୍ତି ସବୁ ଅଛି, ସବୁ ଅଛି, ସବୁ ଜାହାଜରେ ଆଉଛି। ମଦକୁ ତୁମେ ପ୍ରୋତ୍ସାହନ ଦଉଛ, ମଦ ଦୋକାନ ଖୋଲି ଚାଲିଛ, ତାହେଲେ ଚୋରିକି ବି ଗୋଟେ ଲାଇସେନ୍ସ ଦେଇଦିଅ। ଯିଏ ଚୋରି କରୁଛି ବି ତମକୁ କିଛି କିଛି ପଇସା ଦଉ। ତମେ ସେଠି ଯୁଦ୍ଧ କରିବ, ଏଠି ସମସ୍ତେ ସାରା ବିଶ୍ୱର ନିରୀହ ଲୋକ ଆକ୍ରାନ୍ତ ହେଇକିରି ହନ୍ତସନ୍ତ ହେବେ। ପ୍ରତିଷ୍ଠା ଦିବସରେ ସଚେତନର ବାର୍ତ୍ତା ଦେଉଛନ୍ତି ଗୁରୁମା। ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅରୁନ୍ଧତୀ ମ୍ୟାଡ଼ାମ ଅଛନ୍ତି। ଅରୁନ୍ଧତୀ ଦେବୀ, ଡକ୍ଟର ଅରୁନ୍ଧତୀ ଦେବୀ, ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା। ଆଜି ଆମେ ଏଠାରେ ସମଗ୍ର ପୃଥିବୀରେ ଦେଶ ଦେଶ ଭିତରେ ଯୁଦ୍ଧ ଲାଗିଛି, କିନ୍ତୁ ସେଠି ସାରା କେତୋଟି ଦେଶର ଯୁଦ୍ଧ ଲାଗିଛି। ଆମେ ଏଠି ଆକ୍ରାନ୍ତ ହେଉଛୁ। ଆମକୁ ଗ୍ୟାସ୍ ମିଳୁନାହିଁ, ଗାଡ଼ିରେ ପେଟ୍ରୋଲ ଡିଜେଲ ମିଳୁନାହିଁ ତଥା ଜିନିଷପତ୍ରର ଦର ହୁ ହୁ ହେଇ ବଢ଼ିଯାଇଛି। ତମେ ସେଠି ଯୁଦ୍ଧ କରିବ, ଏଠି ସମସ୍ତେ ସାରା ବିଶ୍ୱର ନିରୀହ ଲୋକ ଆକ୍ରାନ୍ତ ହେଇକିରି ହନ୍ତସନ୍ତ ହେବେ। ତେଣୁ ଆମେ ଯୁଦ୍ଧ ଚାହୁଁନା, ଆମେ ଶାନ୍ତି ଚାହୁଁ। ଆମେ ମୃତ୍ୟୁ ଚାହୁଁନା, ଆମେ ଜୀବନ ଚାହୁଁ। ଏଇ ସ୍ଲୋଗାନ ଦେଇ, ଏଇ ସଙ୍ଗୀତ ଗାନ କରି ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର ସଭ୍ୟ ସଭ୍ୟାମାନେ ଆଜି ବିଶ୍ୱକୁ ଶାନ୍ତି ଶୋଭନୀୟତାର ବାର୍ତ୍ତା ଦେଇ ଏଠାରେ ଯେ କୁହାଯାଉଛି ଯେ ଦରଦାମ ବୃଦ୍ଧି ହେଉଛି, କିନ୍ତୁ ଅନ୍ୟପଟେ କୁହାଯାଉଛି ସରକାରୀ ସ୍ତରରେ ସବୁ କିଛି ଜିନିଷ ମହଜୁଦ ଅଛି। ତେବେ ଦରଦାମ ବୃଦ୍ଧି କାହିଁକି ହେଉଛି? ସରକାରୀ ସ୍ତରରେ ଯେଉଁ କୁହାଯାଉଛି ତାହା ଆଂଶିକ ସତ। ଆଉ ଯେଉଁ ଅଧିକ କ'ଣ ଆଗକୁ ହେବ ବୋଲି କଳାବଜାର ବି ହେଉଛି, ଯେଉଁ ଅସାଧୁତା ପାଇଁ। ମଣିଷ ଭିତରେ ସ୍ୱାର୍ଥପରତା, ଅସାଧୁତା, ଲୋଭ, ଏ ଯେଉଁ ଅର୍ଥ ଲିପ୍ସା, ଏସବୁ ରହି ସିଏ ତାକୁ କ'ଣ କରୁଛି ନା ମହଜୁଦ କରି ଲୁଚେଇ ରଖିଦେଉଛି, ଯାହାଦ୍ୱାରା ସାଧାରଣ ଜନତା ସେଥିପାଇଁ ମଧ୍ୟ ହଇରାଣ ହେଉଛନ୍ତି। ଏସବୁ ଭାବରେ ସରକାର ମଧ୍ୟ ତାଙ୍କ ସରକାରରେ କାଳେ ଆଞ୍ଚ ଆସିବ ଯେ ଲୋକଙ୍କୁ ସୁବିଧା ଯୋଗାଇ ପାରୁନାହାନ୍ତି। ସେ କହୁଛନ୍ତି ସବୁ ଅଛି, ସବୁ ଅଛି, ସବୁ ଜାହାଜରେ ଆଉଛି, ସେଠି ଏରେ ଆଉଛି, ସେ ଅଛି। ସିଏ ସବୁବେଳେ ପ୍ରଚାର କରୁଛନ୍ତି। ଆଡ଼େ ଇଏ ଶୁଣିକିରି ଆତଙ୍କିତ ହେଇକିରି କିଛି ଜିନିଷ ଲୁଚେଇ ଦେଉଛନ୍ତି। ଆଜି ଗ୍ୟାସ୍ଟା ହେଇଛି 1000 ଟଙ୍କା ବିକ୍ରି ହେଉଛି, 5000 ଟଙ୍କାରେ ବିକ୍ରି କରୁଛନ୍ତି। ଏ ଯେଉଁ କ'ଣ କି ଇଣ୍ଡକ୍ସନ୍ ଚୁଲା, ତା ଦାମ 2000 ଟଙ୍କା, ତାକୁ 5000 ଟଙ୍କାରେ ବିକ୍ରି କରୁଛନ୍ତି। ଗୋଟେ ସମଗ୍ର ଅସାଧୁତା ବଢ଼ିଯାଉଛି ଏବଂ ଏଇ ସମୟରେ ସ୍ୱାର୍ଥପର ଅସାଧୁ ଲୋକ ଗୁଡ଼ାକ ଆହୁରି ସମାଜକୁ ଖିନଭିନ କରୁଛନ୍ତି। ତାଙ୍କ ଭିତରୁ ଅସାଧୁତା ଦୂରୀଭୂତ ହେଉ, ଲୋଭ, ସିଏ ବି ଦିନେ ମରିବେ। ଏ ଯୁଦ୍ଧ ଯେଉଁ ହେଉଛି, ଛୋଟ ଛୁଆକୁ ମଧ୍ୟ ବାପା ମା ଠାରୁ ଅଲଗା କରିଦେଉଛି। ଏବଂ ମନ ଦୁଇଟା କଥା ଆପଣ ଯେଉଁଟା ମୋ ମନେ ପକାଇଦେଲେ ଯେ ଅସାଧୁତା ମଧ୍ୟ ଆକୁ ଅଧିକ ଭାବରେ ଲୋକଙ୍କୁ ଆକ୍ରାନ୍ତ କରୁଛି ଏବଂ ଅସୁବିଧାରେ ପକାଉଛି। ଏଇସବୁ ଏକ ସ୍ନେହ ଆଉ ଗୋଟେ କଥା କୁହାଯାଉଛି ଯେ ମଦ ପିଇଲେ ଲୋକ ବାରଣ କରୁଛନ୍ତି ଯେ କାହିଁକି ମଦ ପିଆ ଯାଉଛି, କିନ୍ତୁ ଆଜି ପ୍ଲାକାର୍ଡ କରି ଧରାଇ ପିଲାମାନେ ଠିଆ ହେଇଥିଲେ ଯେ ପାନ ବିଡ଼ି ନୁହେଁ ଛୋଟିଆ ନିଶା, କିନ୍ତୁ ତାକୁ କାହିଁକି ବିରୋଧ କରାଯାଉନି? ବିରୋଧ କରାଯାଉଛି, ବିରୋଧ କରାଯାଉଛି। ସରକାର କହୁଛନ୍ତି ଯେ ଏଇଠୁ ମଦରୁ, ଅବକାରୀ ଜିନିଷରୁ ବହୁତ ଟଙ୍କା ରୋଜଗାର ହେଉଛି ତାଙ୍କର। କିନ୍ତୁ ବିଚାର କରିବା ଦରକାର, ଭାବିବା ଦରକାର, ଯେତିକି ଏଠୁ ଅବକାରୀ ଜିନିଷରୁ ରୋଜଗାର ହେଉଛି, ତା ଅପେକ୍ଷା ଅଧିକ ଜୀବନହାନି ଘଟୁଛି, ପରିବାର ଉଜୁଡ଼ି ଯାଉଛି, ସମାଜ ଉଜୁଡ଼ି ଯାଉଛି, ନଷ୍ଟଭ୍ରଷ୍ଟ ବହୁତ ହେଉଛି। ଏ କଥାକୁ ମନ ନ ଦେଇ ତାଙ୍କର କିଛି ଅର୍ଥ ଆସିବ, କ'ଣ ହବ, ଯୋଉଥିପାଇଁ ଯଦି ଆମର ପ୍ରଶ୍ନ, ଯଦି ମଦକୁ ତୁମେ ପ୍ରୋତ୍ସାହନ ଦଉଛ, ମଦ ଦୋକାନ ଖୋଲି ଚାଲିଛ, ତାହେଲେ ଚୋରିକି ବି ଗୋଟେ ଲାଇସେନ୍ସ ଦେଇଦିଅ। ଯିଏ ଚୋରି କରୁଛି ବି ତମକୁ କିଛି କିଛି ପଇସା ଦଉ, ତାହେଲେ ତମ ସରକାର ଚାଲିବ ବା ସମାଜ ଚାଲିବ। ଏଇଭଳି ଭାବରେ ଆମ ଭିତରେ ବି ସେଇ ପ୍ରଶ୍ନ ରହିଛି। ପ୍ରତ୍ୟେକର ସମାଜର ପ୍ରତ୍ୟେକ ସ୍ତରରୁ ଅଶୋଭନୀୟତାର ନିରାକରଣ ପାଇଁ ଏଇ ଆନ୍ଦୋଳନ 1962 ମସିହାରୁ କାମ କରି ଆସୁଛି। ଦେଖୁନାହାନ୍ତି। ବରିଷ୍ଠ ନାଗରିକ ହିସାବରେ କୋଉ ସରକାର ଆପଣଙ୍କୁ ବା ଯୋଉ ଲୋକଙ୍କ ପାଇଁ କାମ କରୁଛି? ନାଇଁ, ଦେଖନ୍ତୁ, ମୁଁ ନିର୍ଦ୍ଦିଷ୍ଟ ସରକାର ବିଷୟ କହୁନି। ସମସ୍ତ ସରକାରଙ୍କ ସମୟରେ ଏଇ ପ୍ରକାର ସଂସ୍କାର ଆସିବା ଦରକାର। ସେ ଯୋଉ ଏ old wine in new bottle। ତେଣୁ କୋଉ ସରକାର ଭଲ, କୋଉ ସରକାର ଖରାପ, ସେ କଥା କାହିଁ ଆମେ କହିବା? ତେଣୁ ଯେତେବେଳେ ଯିଏ ଆସନ୍ତୁ, ସେ ସମାଜର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ। ଜନହିତକର ହେବା ପାଇଁ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଇଏ ଧ୍ୱଂସ ଗତି, ଇଏ ଯୁଦ୍ଧ ଗତି, ଇଏ ଅଶାନ୍ତିର ଗତି ବନ୍ଦ ହଉ ଏବଂ ଅପେକ୍ଷାକୃତ ମଣିଷ ଶାନ୍ତିରେ ଟିକେ ନିଶ୍ୱାସ ମାରୁ। ତମେ କ'ଣ କ'ଣ କରିବ? ନିରୀହ ଜନତା ଛଟପଟ ହବ। What is this? ଏକଥା ଆମେ ଟ୍ରମ୍ପକୁ କହୁଛୁ, ଆଉ ଯେଉଁମାନେ ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କୁ କହୁଛୁ, ଆପଣଙ୍କର ପାଗଳାମି ଅନ୍ୟର କଷ୍ଟର କାରଣ ନ ହଉ, ଧ୍ୱଂସର କାରଣ ନ ହଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।